ଚାରି ବେଦ ମନୁଷ୍ୟ ଭିତରେ ମଧ୍ୟ ବିଦ୍ୟମାନ। ହୃଦୟରୁ ପ୍ରବାହିତ ହେଉଥିବା ଦିବ୍ୟଭାବ ନିଜକୁ ଉପଯୁକ୍ତ ରାଗ ଓ ତାଳରେ ଭକ୍ତିଗୀତ ରୂପରେ ଅଭିବ୍ୟକ୍ତ କରେ। ଏଗୁଡ଼ିକ ସାମବେଦର ପ୍ରତୀକ। କିନ୍ତୁ ଉପଯୁକ୍ତ ମନ୍ତ୍ର ସହ ଅଷ୍ଟୋତ୍ତର ଶତନାମ ଓ ସହସ୍ରନାମ ଆଦି ପୂଜାର ବିଭିନ୍ନ ରୂପ ଋଗ୍ବେଦରେ ବେଦର ପ୍ରତୀକ। ଏତାଦୃଶ ପୂଜା ମାଧ୍ୟମରେ ରଜୋଗୁଣର ଅଭିବ୍ୟକ୍ତି, ଦୁର୍ଗୁଣ, ଦୁରାଭ୍ୟାସ ଓ ଦୁର୍ବ୍ୟବହାରରୁ ମୁକ୍ତି ପାଇବାକୁ ପ୍ରୟାସ କରିବା ଯଜୁର୍ବେଦୀୟ ମନ୍ତ୍ରମାନଙ୍କର ସାରତତ୍ତ୍ୱ। ଶେଷରେ ଅଥର୍ବଣ ବେଦ ଆମକୁ ପ୍ରତିରୋଧ କରୁଥିବା ଦୁଃଖ ଓ କଷ୍ଟର ସାହସର ସହିତ ସମ୍ମୁଖୀନ ହେବା ଏବଂ ସେଥିରେ ବିଜୟୀ ହେବାରେ ନିହିତ। ଏହିପରି ଭାବରେ ଚତୁର୍ବେଦ ଯଥା ଋକ୍, ସାମ, ଯଜୁ ଓ ଅଥର୍ବଣ ମନୁଷ୍ୟ ଶରୀରରେ ହିଁ ବିଦ୍ୟମାନ। ମନୁଷ୍ୟ ଅବିରତ ବହିର୍ଦୃଷ୍ଟିରେ ନିୟୋଜିତ ଥିବାରୁ ତାକୁ ଅନ୍ତର୍ମୁଖୀ ମାର୍ଗକୁ ଫେରାଇ ଆଣିବାକୁ ଯାଗ ଓ ଯଜ୍ଞ ଆଦି କର୍ମକାଣ୍ଡ ନିର୍ଦ୍ଧାରିତ ହୋଇଛି। ବେଦମାନଙ୍କର ଲକ୍ଷ୍ୟ ହେଉଛି ଏହି ଯାଗ ଓ ଯଜ୍ଞ ଏବଂ ଦାନ ଧର୍ମ ମାଧ୍ୟମରେ ବେଦର ସାର ନିର୍ଯାସକୁ ସାଧାରଣ ଜନତା, ଅଜ୍ଞଜନ ଓ ନିରକ୍ଷରମାନଙ୍କ ନିକଟତର କରିବା। ପ୍ରତ୍ୟେକ ମନୁଷ୍ୟ ତା'ର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ବେଦ ପ୍ରମାଣର ଅନୁସରଣ କରି ଚାଲିଛି। ନବଜାତ ଶିଶୁର ନାମକରଣର ପ୍ରଥମ ସଂସ୍କାର ବେଦ ପ୍ରମାଣ ଅନୁସାରେ ହୋଇଥାଏ। ସେହିପରି ଚୂଡ଼ାକରଣ, ଉପନୟନ ସଂସ୍କାର ଓ ବିବାହ ସବୁ ବେଦ ପ୍ରମାଣ ଅନୁସାରେ ହୋଇଥାଏ। ବିବାହ ଉତ୍ସବ ସମୟରେ ଉଭୟ ବର ଓ ବଧୂ ଋଗ୍ବେଦ ମନ୍ତ୍ର ଧର୍ମେ ଚ ଅର୍ଥେ ଚ କାମେ ଚ ନାତି ଚରିତବ୍ୟ ଜ୍ଞାନ କରନ୍ତି। ଏହାର ଅର୍ଥ ଜୀବନର ତିନୋଟି ପୁରୁଷାର୍ଥ ଉପଲବ୍ଧିରେ ସେ ଦୁହେଁ ଏକାଠି ରହିବାକୁ ଶପଥ କରନ୍ତି। ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ୟ କରିବାକୁ ହେବ। ସ୍ୱୟଂ ବେଦ ଘୋଷଣା କରିଛନ୍ତି ଯେ ପତି ଓ ପତ୍ନୀ ଜୀବନର କେବଳ ଏହି ତିନୋଟି ପୁରୁଷାର୍ଥ ଯଥା ଧର୍ମ, ଅର୍ଥ ଓ କାମ ଲାଭ ପାଇଁ ଏକାଠି ପ୍ରୟାସ କରିବେ। କିନ୍ତୁ ଅନ୍ତିମ ପୁରୁଷାର୍ଥ ମୋକ୍ଷ କେବଳ ବ୍ୟକ୍ତିଗତ ସାଧନା ଦ୍ୱାରା ହାସଲ କରାଯାଇପାରିବ। କେବଳ ଭଗବାନଙ୍କ କୃପା ବଳରେ ମୋକ୍ଷ ଲାଭ ସମ୍ଭବ। ବେଦମାନଙ୍କରେ ଏପରି ଏକ ପବିତ୍ର ନିର୍ଯାସ ଅଛି ବୋଲି ଉପଲବ୍ଧି କରିବାକୁ ପ୍ରତ୍ୟେକ ମନୁଷ୍ୟ ପ୍ରୟାସ କରିବା ଉଚିତ।